ବେଙ୍ଗଲୋରରେ ରହିବା ମାନେ କେବଳ ଅଫିସ୍, ଟ୍ରାଫିକ୍ ଆଉ କାମ ନୁହେଁ। ଏଇଠି ଲୋକ ମିଳନ୍ତି, ଏଇଠି ନୂଆ ନୂଆ ସାଙ୍ଗ ହୁଅନ୍ତି, ଆଉ ଏଇଠି ଅଲଗା ଅଲଗା ରାଜ୍ୟର ଲୋକମାନେ ମିଶିକି ଗୋଟେ ପରିବାର ହେଇଯାଆନ୍ତି। ଆଉ ସେଇ ପରିବାର ମଧ୍ୟରେ ଗୋଟେ ଜଣକ ମୋ ସାଙ୍ଗର ବର୍ଥଡେ। ସକାଳେ ଉଠିବା ମାତ୍ରରେ ମୋର ଗୋଟେ କାମ ଥିଲା, ବହୁତ ବଡ଼ କାମ, ମୋ ସାଙ୍ଗ ପାଇଁ ଗୋଟେ ବର୍ଥଡେ ଗିଫ୍ଟ କିଣିବା ପାଇଁ। ଏଠି ବହୁତ ସାରା ଦୋକାନ ଅଛି, ବଟ୍ ମୋ ପାଇଁ ମାନେ ପସନ୍ଦ କରିବା ବହୁତ କଷ୍ଟ। ମାନେ ମୁଁ ବହୁତ କନଫ୍ୟୁଜ୍ ହେଇଯାଏ ଗିଫ୍ଟ କିଣିବାରେ, କ'ଣ ତାକୁ ପସନ୍ଦ ଆସିବ କି ନାହିଁ, କ'ଣ ୟୁଜଫୁଲ୍ ହେବ କି ନାହିଁ। ତ ମୁଁ ଡିସାଇଡ଼୍ କଲି ଅନଲାଇନ୍ ଅର୍ଡ଼ର କରିବା ପାଇଁ। ଆଉ ଫାଇନାଲି ଗୋଟେ ଫାଷ୍ଟ ଟ୍ରାକ୍ ଅର୍ଡ଼ରଟା ମୋତେ ବହୁତ ଭଲ ଲାଗିଲା, ଆଉ ସେଇଟା ହିଁ ମୁଁ ଏବେ ଅର୍ଡ଼ର କରିଦେଇଛି। ଆସିବ କେତେବେଳେ ମୁଁ ଜାଣିନି, ୱାନ୍ ଡେ ଡେଲିଭରି ତ ଥିଲା, ଜଣା ନାହିଁ କେତେବେଳେ ଆସିକି ପହଞ୍ଚିବ। ତ ଦେଖାଯାଉ, ଟେନସନ୍ ତ ଅଛି। ଡେଲିଭରି ଆଜି ହେଇଯିବ ତ ଭଲ, 3ଟା ଆଗରୁ ଯଦି ଆଜି ପହଞ୍ଚିଲା ତ ପ୍ଲାନ୍ ପୁରା ସକ୍ସେସଫୁଲ୍, ଯଦି ନ ପହଞ୍ଚିଲା ତାହେଲେ ତ ଇମ୍ପ୍ରୋଭାଇଜ୍ କରିବାକୁ ହିଁ ପଡ଼ିବ ମୋତେ। ଯାଉ ଡେଲିଭରି ଆସିଗଲା। ଯେତେବେଳେ ମୁଁ ଏ ବକ୍ସଟା ଖୋଲିଲି, ମନରେ ଗୋଟେ ସାଟିସ୍ଫାକ୍ସନ୍ ଆସିଗଲା କି ହଁ, ଯାହା ହଉ, ମୋ ପାଖରେ ଗୋଟେ ଗିଫ୍ଟ ଅଛି। ୱାଚ୍ଟା ବହୁତ ସୁନ୍ଦର ଲାଗୁଥିଲା, ଆଉ ମୁଁ ସିଓର ଅଛି କି ଏଇଟା ମୋ ସାଙ୍ଗକୁ ବହୁତ ପସନ୍ଦ ଆସିଯିବ। ଏବେ ଚାଲନ୍ତୁ ରେଡ଼ି ହେବା ଆଉ ରାଇଡ଼୍ କରିବା, ଆଉ ବର୍ଥଡେର ସରପ୍ରାଇଜ୍ କରିବା, ମୋ ସାଙ୍ଗକୁ ସରପ୍ରାଇଜ୍ କରିବା। ଏବେ ଆଫ୍ଟରନୁନ୍ରେ ବେଙ୍ଗଲୋର ମର୍ଣ୍ଣିଂ ପରି ଟ୍ରାଫିକ୍ ନାହିଁ, କିନ୍ତୁ ସିଟି ଏବେ ବି ବହୁତ ବିଜି ଅଛି। ମୁଁ ଯାଉଛି ଚେକାଗୁବି ଭିଲେଜ୍। ଏଇ ଭିଲେଜ୍ଟା ବେଙ୍ଗଲୋର ଭିତରେ, କିନ୍ତୁ ଏଇଟା ଡିଫରେଣ୍ଟ, ମାନେ ଅଲଗା ଅଲଗା ଜାଗା ଲାଗେ। ସିଟିର ମାନେ ଭାଗଦୌଡ଼ ନାହିଁ ଏଠି ଏତେ। ଏଇଟା ଟିକେ ଶାନ୍ତି ଜାଗା, ସୁନ୍ଦର ଜାଗା, ସୁନ୍ଦର ଲୋକାଲିଟି। ମୋର ନନ୍ ଓଡ଼ିଆ ସାଙ୍ଗମାନେ ସବୁ ଏଇଠି ରହୁଛନ୍ତି, ସବୁ କଲିଗ୍ସ ବି, ବହୁତ ସାରା କଲିଗ୍ସ ଏଠି ରହୁଛନ୍ତି। ସେ ଅଲଗା ଅଲଗା ରାଜ୍ୟଠାରୁ ଆସିଛନ୍ତି, କିନ୍ତୁ ବେଙ୍ଗଲୋରରେ ଆମର ସାଙ୍ଗ, ଆମେ ସାଙ୍ଗ ହେଇଯାଇଛୁ। ଆଉ ଏଇଟା ହେଉଛି ବେଙ୍ଗଲୋରର ମ୍ୟାଜିକ୍। ତମେ ଯେଉଁଠି ବି ଆସ, ତମେ ଯେଉଁଠି ବି ରୁହ, ତମେ ଯେଉଁଠି ବି ଯାହା ବି କର, ବଟ୍ ନୂଆ ଲୋକ ମିଳିଯାଆନ୍ତି, ନୂଆ କାହାଣୀ ଆରମ୍ଭ ହେଇଯାଏ। ଚେକାଗୁବି ଭିଲେଜ୍ ବେଙ୍ଗଲୋରର ମଝିରେ, ଏଇଟା ଗୋଟେ ଅଲଗା ହିଁ ଜାଗା, ମାନେ ଅଲଗା ହିଁ ଫିଲିଂ ଲାଗୁଛି। କାହିଁକି ନା ଏଇଟା ଟିକେ ବେଙ୍ଗଲୋର ବାହାରେ, ଆଉ ବେଶୀ କ୍ରାଉଡେଡ଼ ନାହିଁ, ବେଶୀ ବଡ଼ ବଡ଼ ରୋଡ଼ ନାହିଁ, ଲମ୍ବା ଲମ୍ବା ବିଲ୍ଡିଂ ନାହିଁ, ସବୁ ଛୋଟ ଛୋଟ ଦୋକାନ, ଛୋଟ ଛୋଟ ରାସ୍ତା, ଆଉ ବହୁତ ଶାନ୍ତି ଆଟମୋସ୍ଫିୟରଟା। ଏଇଟା ଦେଖି ଯେମିତି ଲାଗେ ଓଡ଼ିଶାରେ ମୋ ନିଜ ଗାଁ ରାୟଗଡ଼ା। ବେଶୀ ଲମ୍ବା ବଡ଼ ବଡ଼ ବିଲ୍ଡିଂସ୍ ନାହିଁ, ଛୋଟ ଛୋଟ ଦୋକାନ, ଛୋଟ ଛୋଟ ଘର, ସବୁ କିଛି ବହୁତ ଛୋଟ ଛୋଟ। ବେଙ୍ଗଲୋରରେ ବି ଏଇଟା ଫିଲିଂ ହେବ, ମିଳିବ ବୋଲି ମୋତେ ମୁଁ ଆଶା କେବେ କରିନଥିଲି, ବଟ୍ ସତରେ ଏଇଟା ଶାନ୍ତି ଜାଗାଟା। ନୋ ୱଣ୍ଡର, ସେଇ ପାଇଁ ମୋ ସାଙ୍ଗଟା ଏଇ ଜାଗାଟା ଚୁଜ୍ କରିଛି। ବର୍ଥଡେ ପାର୍ଟି ପାଇଁ shopping time, snacks, cold drinks, chips, ନମକିନ୍, ଆହୁରି ବି କେତେ ସବୁ କିଛି କିଣିବାର ଅଛି। ଏଇ ସପିଂର ମଜା ହିଁ ଅଲଗା ଥାଏ। ଲୋକାଲ୍ ସପ୍ରୁ ଆମେ ସବୁ ସାମାନ ନେବା ପାଇଁ ଆସିଯାଇଛୁ, ଆଉ ଅଙ୍କଲ୍ ହେଲ୍ପ କରୁଛନ୍ତି ସବୁ ସାମାନ ନେବା ପାଇଁ। ପାର୍ଟି ପାଇଁ ତ ରେଡ଼ି ହେଇଗଲୁଣି ଆମେ, ପାର୍ଟି ଷ୍ଟାର୍ଟ ହେବ ଆଉ କିଛି ଟାଇମ୍ ପରେ। ଆଉ ପହଞ୍ଚିଗଲୁ, ଖାଇବା ବି ବନେଇବା ଷ୍ଟାର୍ଟ ହେଇଗଲାଣି। ଅଲଗା ଅଲଗା ଡିସେସ୍, ଅଲଗା ଅଲଗା ସବୁ ବନା ହେଉଛି। ମୋ ସାଙ୍ଗକୁ ଦେଖି ମୋତେ ବହୁତ ଖୁସି ଲାଗିଲା, ଆଉ ସିଏ ବି ଗିଫ୍ଟ ଦେଖିକି ବହୁତ ସରପ୍ରାଇଜ୍ ହେଇଗଲା। ଆଉ ତାକୁ ଫାଷ୍ଟ ଟ୍ରାକ୍ଟା ଦେଖିକି ବହୁତ ଖୁସି ହେଇଗଲା, ତାକୁ ଭଲ ଲାଗିଲା ବି ୱାଚ୍ଟା। ଏଇ ମୁହୂର୍ତ୍ତରେ ମନ ହେଲା କି ଯେମିତି ଆମେ ଗିଫ୍ଟ ଦଉ, ସେଟା ବହୁତ ବଡ଼ କଥା ନୁହଁ, ଗିଫ୍ଟଟା ବଡ଼ କଥା ନୁହଁ, ଫିଲିଙ୍ଗସଟା ବଡ଼। ଯେବେ ନିଜର ମାନେ ସାଙ୍ଗ ସାଙ୍ଗରେ ଆମେ ସାଙ୍ଗଙ୍କ ମାନଙ୍କର ସ୍ମାଇଲ୍ ଦେଖୁ, ଯେବେ ସାଙ୍ଗଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁ, ସେଇଟା ହିଁ ସବୁଠାରୁ ବଡ଼ ମୂଲ୍ୟବାନ। Happy birthday to you, happy birthday to you. ଏଇ ଗୀତଟା ଶୁଣି ମନ ହୁଏ ଦେଶର ଗୋଟେ ନୂଆ କାହାଣୀର, ଗୋଟେ ଅଲଗା ହିଁ ଲାଗେ ମୋତେ କିଛି। ଆମେ ଅଲଗା ଅଲଗା ରାଜ୍ୟଠାରୁ ଆସିଛୁ, ଡିଫରେଣ୍ଟ ଭାଷା କହୁଛୁ, ଡିଫରେଣ୍ଟ ଖାଇବା ଖାଉଛୁ, ଡିଫରେଣ୍ଟ ଫେଷ୍ଟିଭାଲ୍ ବି ମନଉଛୁ, କିନ୍ତୁ ଯେବେ କାହାର ବର୍ଥଡେ ଆସିଯାଏ, ସବୁ ଗୋଟେ ହିଁ ସ୍ୱରରେ ଗୀତ ଗାଆନ୍ତି ନା, ହାପି ବର୍ଥଡେ ଟୁ you. ଏଇ ସଙ୍ଗ୍, ଏଇଟା ଏଇ ମୁହୂର୍ତ୍ତ ସବୁ ଡିଫରେଣ୍ଟ, ସବୁ ଡିଫରେନ୍ସେସ୍ ଗୁଡ଼ାକ ହଜିଯାଏ, ସରିଯାଏ, କେବଳ ଖୁସି ରହେ, କେବଳ ସାଙ୍ଗମାନଙ୍କର ଗୋଟେ ଟଚ୍ ରୁହେ, ସାଙ୍ଗମାନଙ୍କର ଟଚ୍ ରୁହେ। ହାପି ବର୍ଥଡେ ମୋ ଭାଇ। ଆଉ ଏବେ ଖାଇବା ଟାଇମ୍, ଡିଫରେଣ୍ଟ ଡିଫରେଣ୍ଟ ସ୍ନାକ୍ସ, ହୋମମେଡ୍ ଖାଇବା ଆଉ ମୋ ସାଙ୍ଗର ଷ୍ଟେଟ୍ର କିଛି ସ୍ପେଶିଆଲ୍ ଆଇଟମ୍ ତିଆରି ହେଇଛି। ସେଟା ହେଲା ହାଣ୍ଡି ମଟନ୍। ମୁଁ ଠିକ୍ କହିଲି, ହାଣ୍ଡି ମଟନ୍। ମୁଁ ପ୍ରଥମ ଥର ଏଇଟା ଖାଇଲି, ଟେଷ୍ଟଟା ନୂଆ ଥିଲା, ହେଲେ ବହୁତ ବଢ଼ିଆ ଥିଲା। ଏଇଟା ହିଁ ହେଉଛି ବାଙ୍ଗାଲୋରର ବ୍ୟୁଟି। ପ୍ରତିଦିନ ତମେ ନୂଆ ନୂଆ କ୍ୟୁଜିନ୍ ଡିସ୍କଭର କରିପାରିବ, ପ୍ରତିଦିନ ତମେ ନୂଆ କଲଚର୍ ଶିଖିବ ଆଉ ନୂଆ ଲର୍ଣ୍ଣିଂ। ଏଇଟା କେଉଁ ବି ସ୍କୁଲରେ ତମକୁ ମିଳିବନି। ପାର୍ଟିଟା ସରିଲା ଆଉ ଏବେ ଆମେ ଚେକିଗୁବାର ରାତିର ରାସ୍ତାରେ ବୁଲି ବାହାରିଛୁ। ଏଇ ରାସ୍ତା ଏପିସୋଡ଼ 3ର ବାଙ୍ଗାଲୋରର ସିଟି ନାଇଟ୍ ରାଇଡ଼ର ଠାରୁ ଡିଫରେଣ୍ଟ ଅଲଗା ଅଛି। ଏଠି ସିଟିର ସ୍ପିଡ଼ ନାହିଁ, ସିଟିର ନଏଜ୍ ନାହିଁ, ସିଟିର ଲାଇଟ୍ ଶୋ ନାହିଁ, କେବଳ ଛୋଟ ଛୋଟ ଷ୍ଟ୍ରିଟ୍ ଲାଇଟ୍, ଶାନ୍ତ ରାସ୍ତା ଆଉ ଦୂରରେ କୁକୁରମାନଙ୍କ ଆବାଜ। ଏଇଟା ହିଁ ହେଲା ମାନେ ବହୁତ ଶାନ୍ତିର ଟାଇମ୍। ଯେବେ ବି ଏଇଭଳିଆ ରାସ୍ତାରେ ଆମେ ବାଇକ୍ ଚଲାଉ, ଶାନ୍ତି ବହୁତ ଅଲଗା ହିଁ ଶାନ୍ତି ଲାଗେ। ଯେବେ ମୁଁ ଓଡ଼ିଶାରୁ ବାଙ୍ଗାଲୋର ଆସିଥିଲି, ଏଇଭଳିଆ ଶାନ୍ତି ମୁଁ ବହୁତ ଖୋଜୁଥିଲି, ବଟ୍ ଚେକିଗୁବାରେ ଏଇ ଛୋଟ ଲୋକାଲିଟିରେ ସେଇଟା ମୋତେ ମିଳିଗଲା। ବାଙ୍ଗାଲୋରରେ ଯଦି ତମେ ଖୋଜିଲେ ତମ ନିଜ ଘରର ଫିଲିଂ କେଉଁଠି ନା କେଉଁଠି ତମକୁ ମିଳି ହିଁ ଯିବ। ତମକୁ ଖାଲି ବାସ୍ ଏକ୍ସପିରିଏନ୍ସ କରିବାର ଅଛି ସେଇଟା। କାଲି 15 ଅଗଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ, ଆଉ ଆପଣମାନଙ୍କୁ ଇଣ୍ଡିପେଣ୍ଡେନ୍ସ ଡେର ଶୁଭେଚ୍ଛା। ଆଉ ଆଜି ମୋ ବେଙ୍ଗଲୀ ସାଙ୍ଗର ବର୍ଥଡେ। କେତେ କୋଇନ୍ସିଡେନ୍ସ ନା, ସୁନ୍ଦର ନା? ଇଣ୍ଡିପେଣ୍ଡେନ୍ସ ଡେରେ ଅଲଗା ଅଲଗା ରାଜ୍ୟର ଲୋକ ଏଠି ଏକାଠି ହୁଅନ୍ତି, ମିଶନ୍ତି, ସେଲିବ୍ରେଟ୍ କରନ୍ତି। ଆଉ ଯେମିତିକି ସେମିତି ହିଁ ଆମେ ବି ମୋ ସାଙ୍ଗର ବର୍ଥଡେ ସେଲିବ୍ରେଟ୍ କଲୁ। ସବୁ ସାଙ୍ଗରେ ଆସିଲୁ, ସବୁ ସାଙ୍ଗରେ ମିଶିଲୁ। ଏଇଟା ହିଁ ହେଉଛି ମୋ ଇଣ୍ଡିଆ, ଏଇଟା ହିଁ ହେଉଛି ମୋର ବାଙ୍ଗାଲୋର। ଯେଉଁଠି ବି ଯାଅ ତମେ ଗୋଟେ ନୂଆ ଅନୁଭୂତି ଫିଲ୍ କରିବ, ତମେ ନୂଆ ଲୋକଙ୍କୁ ମିଶିବ, ନୂଆ କାହାଣୀ ଶୁଣିବ, ଆଉ ଧୀରେ ଧୀରେ ସେଇ ଜାଗା ତମ ପାଇଁ ନିଜର ହେଇଯିବ। ଆଉ ମୋ ସାଙ୍ଗର ବର୍ଥଡେ ଥିଲା, କିନ୍ତୁ ମୋତେ ବି ଗୋଟେ ନୂଆ ଗିଫ୍ଟ ମିଳିଗଲା, ନୂଆ ମେମୋରି, ନୂଆ ଏକ୍ସପିରିଏନ୍ସ ଆଉ ଗୋଟେ ନୂଆ ରିଏଲାଇଜେସନ୍। ଆପଣଙ୍କୁ ଲୋକ କେବଳ ଆପଣ ନିଜ ରାଜ୍ୟରେ ମିଳନ୍ତିନି, ତମକୁ ନିଜ ଲୋକ ଯେଉଁଠି ବି ମିଳିବେ ନିଜର ହେଇଯିବେ ତମ ପାଇଁ। ନେକ୍ସଟ ଏପିସୋଡ଼ରେ ମୋର ବାଇକ୍ର ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଆସୁଛି, ମୋ ବାଇକ୍ର ସର୍ଭିସ୍ ଡେ। କ'ଣ କ'ଣ ଅନଏକ୍ସପେକ୍ଟେଡ଼ ଅନହ୍ୟାପେନ୍ ହେବ ମୁଁ ବି ଜାଣିନି। ନେକ୍ସଟ ଫ୍ରାଇଡ଼େରେ ଦେଖିବା। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ। ଆଉ ଚାଲନ୍ତୁ ଏକାଠି ରାଇଡ଼୍ କରିବା। ମୁଁ ସୁଧାଂଶୁ, ଉତ୍କଳ ଅନ୍ ହ୍ୱିଲ୍ସରୁ। ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ସେଫ୍ ରାଇଡ଼୍ କରନ୍ତୁ, ହେଲମେଟ୍ ପିନ୍ଧନ୍ତୁ। ଉତ୍କଳ ଅନ୍ ହ୍ୱିଲ୍ସ, ରାସ୍ତା ଆମର, କାହାଣୀ ଆମର। ଜୟ ଜଗନ୍ନାଥ।